ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ପାଚିକା ସହାୟକ ସଂଘ ଓ ସୁବର୍ଣ୍ଣପୁର ଜିଲ୍ଲା ପାଚିକା ସଂଘ ମିଳିତ ଆନୁକୂଲ୍ୟରେ ଆଠ ଦବା ଦାବି ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଚିକା ସହାୟକ ସଂଘ ପକ୍ଷରୁ ସ୍ଥାନୀୟ ରୟାଲ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହରର ବ୍ଲକ ଛକ, ଆମ୍ବେଦକର ଛକ, କଚେରୀ ଛକ ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ସମ୍ବଳ ବିକାଶ ମନ୍ତ୍ରୀ ଭାରତ ସରକାର ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପାଚିକାମାନଙ୍କର ଦରମା ବୃଦ୍ଧି, ପେନ୍ସନ୍ ଆଦି ବିଭିନ୍ନ ଗୁଡ଼ିକ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ତ ଚଲି ନାଇଁ ପାରୁ, ସେଥିରେ ଦିନୁ ଦିନକେ ସବୁ ଜିନିଷପତ୍ର ତାର ଦରଦାମ ମାନେ ବଢି ଚାଲୁଛି। ଆଉ ଦଶ ମାସର ଯେନ୍ ଦରମା ଦଉଛନ୍, ବାର ମାସର ଦରମା ପେନ୍ସନ୍ ଦଉ, ଆମକୁ ସେଟା ଦାବି କରି ଆସୁଛି। ନାଇଁ କଲା ଫେରି ଆନ୍ଦୋଳନ ରାଜରାସ୍ତାରେ ଓହ୍ଲାବେ।